ଆପଣ ଦେଖିଥିବେ ଯେକୌଣସି ପର୍ବପର୍ବାଣୀରେ ସମସ୍ତେ ହାତରେ ନାଲି, ଧଳା ଓ ହଳଦିଆ ରଙ୍ଗର ମିଶ୍ରିତ ସୂତା ବାନ୍ଧିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ହିନ୍ଦୁ ଧର୍ମରେ ଏହାର କ'ଣ ମହତ୍ଵ ରହିଛି? ନିକଟରେ G20 ସମ୍ମିଳନୀରେ ଯୋଗ ଦେବାକୁ ବିଶ୍ୱର ଅନେକ ରାଷ୍ଟ୍ରର ନେତାମାନେ ଭାରତ ଆସି ପହଞ୍ଚିଥିଲେ। ଏଥିରେ ବ୍ରିଟେନ୍ ପ୍ରଧାନମନ୍ତ୍ରୀ ଋଷି ସୁନକ୍ ବି ଆସିଥିଲେ। ତାଙ୍କୁ ବିମାନବନ୍ଦରରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ସ୍ୱାଗତ କରିଥିଲେ। ତେବେ ଏହାରି ମଧ୍ୟରେ ବ୍ରିଟେନ୍ ପ୍ରଧାନମନ୍ତ୍ରୀ ଋଷି ସୁନକ୍ ଓ ତାଙ୍କ ସ୍ତ୍ରୀ ଅକ୍ଷତା ମୂର୍ତ୍ତିଙ୍କ ସ୍ୱଭାବ ଖୁବ୍ ଚର୍ଚ୍ଚାରେ ରହିଥିଲା। ଭାରତରେ ପହଞ୍ଚିବା ପରେ ଋଷି ସୁନକ୍ ଓ ଅକ୍ଷତାଙ୍କୁ ଏକାଠି ଦିଲ୍ଲୀ ଅକ୍ଷରଧାମ ମନ୍ଦିର ଯାଇ ଦେବୀ ଦେବତାଙ୍କୁ ବିଧିବିଧାନରେ ପୂଜା କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏହି କ୍ରମରେ ଦେଖିବାକୁ ଗଲେ କୁହାଯାଉଛି କି ଋଷି ସୁନକ୍ ସବୁବେଳେ ହାତରେ ଲାଲ, ଧଳା ଓ ହଳଦିଆ ରଙ୍ଗର ସୂତା ବାନ୍ଧିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ସୂତାର ମହତ୍ଵ। କୁହାଯାଏ ଏହି ତିନୋଟି ସୂତା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଭଗବାନଙ୍କର ପ୍ରତୀକ। ସେଥିପାଇଁ ଏହି ସୂତାକୁ ରକ୍ଷାର କବଚ ବା ରକ୍ଷା ସୂତ୍ର ବୋଲି ମଧ୍ୟ କୁହାଯାଏ। ଏହି ସୂତାକୁ ବିନା ସଂକଳ୍ପରେ ହାତରେ ବାନ୍ଧିବା ଉଚିତ ନୁହେଁ। କୌଣସି ସ୍ଥାନରେ ଯଦି ଯଜ୍ଞ ହେଉଛି, ତେବେ ଯଜ୍ଞ ପୂର୍ବରୁ ଏହାକୁ ସଂକଳ୍ପ କିମ୍ବା ରକ୍ଷା ସୂତ୍ର ଭାବେ ବନ୍ଧାଯାଇଥାଏ। ତେବେ ଏହାକୁ ବାନ୍ଧିବାର କିଛି ନିୟମ ମଧ୍ୟ ରହିଛି। ଏହାକୁ ବାନ୍ଧିବା ସମୟରେ ମନ୍ତ୍ର ଉଚ୍ଚାରଣ ସହ ବାନ୍ଧିବା ଆବଶ୍ୟକ। ଆଉ ଯଦି ଆପଣ ପୁରୁଣା ସୂତାକୁ ବାହାର କରୁଛନ୍ତି, ତେବେ ତାହାକୁ ଏଣେ ତେଣେ ନ ଫିଙ୍ଗି ନଦୀ କିମ୍ବା କୌଣସି ବୃକ୍ଷ ତଳେ ବିସର୍ଜନ କରିବା ଉଚିତ। ସେହିପରି ଏହାକୁ ସ୍ନାନ କରି ସାରିବା ପରେ ହିଁ ବାନ୍ଧିବା ଉଚିତ। ଆମିଷ ଖାଇସାରିବା ପରେ ଏହି ପବିତ୍ର ସୂତାକୁ ବାନ୍ଧିବା ଠିକ୍ ନୁହେଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟି ପଟ୍।